ହିନ୍ଦୁ ଧର୍ମରେ ଶିବଲିଙ୍ଗକୁ ଭଗବାନ ଶିବଙ୍କର ଆଦି ଅନାଦି ନିରାକାର ଏବଂ ସର୍ବୋଚ୍ଚ ସ୍ୱରୂପ ଭାବେ ପୂଜା କରାଯାଏ। ଏହାର ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ରହସ୍ୟ କ'ଣ ଅଛି ଆସନ୍ତୁ ଜାଣିବା। ସଂସ୍କୃତରେ ଲିଙ୍ଗ ଶବ୍ଦର ଅର୍ଥ ହେଉଛି ପ୍ରତୀକ କିମ୍ବା ଚିହ୍ନ। ଏହା ସମଗ୍ର ସୃଷ୍ଟିର ଉତ୍ପତ୍ତି ଏବଂ ଲୟର ପ୍ରତୀକ। ଶିବ ପୁରାଣ ଅନୁସାରେ ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ ମଙ୍ଗଳମୟ ଦେବାଦିଦେବ ମହାଦେବଙ୍କ ଅପମାନ ସହ୍ୟ ନ କରିପାରି ମାତା ସତୀ ଯଜ୍ଞକୁଣ୍ଡରେ ଆତ୍ମାହୁତି ଦେଲେ। ଫଳରେ ସତୀଙ୍କୁ ନ ପାଇ ଭଗବାନ ଶିବ ହିତାହିତ ଜ୍ଞାନ ହରାଇ ଦକ୍ଷ ଯଜ୍ଞ ଭଙ୍ଗ କରିବା ସଙ୍ଗେ ସଙ୍ଗେ ସଂସାରରେ ତାଣ୍ଡବ ଲୀଳା କରି ସମଗ୍ର ସୃଷ୍ଟିକୁ ପ୍ରଳୟ କରିବାରେ ଲାଗିଲେ। ସେହି ସମୟରେ ତାଙ୍କ ଦେହରୁ ବ୍ୟାଘଚର୍ମ ଖସି ପଡ଼ିବା ଦ୍ୱାରା ସେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇଗଲେ। ଶିବଙ୍କ କ୍ରୋଧ ଶାନ୍ତ କରିବା ପାଇଁ ଦକ୍ଷ ପ୍ରଜାପତିଙ୍କ ରାଣୀ ନୈବେଦ୍ୟ ଧରି ଶିବଙ୍କ ସମ୍ମୁଖରେ ଉଭା ହେଲେ। ଭଗବାନ ଶିବଙ୍କର ଏପରି ଉଲଗ୍ନ ରୂପ ଦେଖି ରାଗିଯାଇ ବଡ଼ ପାଟିରେ କହିଲେ, ମୁଁ ତୁମର ମାତୃତୁଲ୍ୟ। ତୁମେ ମୋ ସମ୍ମୁଖରେ ଉଲଗ୍ନ ହୋଇ ଲିଙ୍ଗ ପ୍ରଦର୍ଶନ କଲ, ତେଣୁ ତୁମେ ଯୁଗେ ଯୁଗେ ଏହି ଲିଙ୍ଗ ରୂପରେ ପୂଜା ପାଇବ। ତାହା ହିଁ ହେଲା। ସେହିଦିନରୁ ଭଗବାନ ଶିବଙ୍କୁ ସମଗ୍ର ସଂସାରରେ ଲିଙ୍ଗ ରୂପରେ ପୂଜା ପାଇ ଆସୁଛନ୍ତି। ଏହା ମଧ୍ୟ କୁହାଯାଏ, ଶିବଲିଙ୍ଗ ସମଗ୍ର ବ୍ରହ୍ମାଣ୍ଡର ଆଦି ଏବଂ ଅନ୍ତ ନଥିବା ଶୂନ୍ୟତାକୁ ଦର୍ଶାଏ। ଲିଙ୍ଗର ତଳ ଅଂଶ ଯାହା ଉପରେ ଲିଙ୍ଗ ସ୍ଥାପିତ ମାତା ପାର୍ବତୀ ଏବଂ ଉପର ଅଂଶ ଭଗବାନ ଶିବଙ୍କର ମିଳିତ, ଏହା ଜଗତର ପିତାମାତାଙ୍କ ମିଳନକୁ ଦର୍ଶାଏ। ସମଗ୍ର ଆକାଶ ହେଉଛି ସ୍ୱୟଂ ଶିବଲିଙ୍ଗ। ଏହାର ସୃଷ୍ଟି ସର୍ବସ୍ୱ ଚେତନାକୁ ବୁଝାଏ। ଭଗବାନ ଆକାରହୀନ ବୋଲି ବିଶ୍ୱାସ କରାଯାଏ। ଶିବଲିଙ୍ଗ ସେହି ନିରାକାର ପରମ ପୁରୁଷ ଏବଂ ନିରାକାର ଶିବଙ୍କର ପ୍ରତିମୂର୍ତ୍ତି। ଧରତୀ ତାହାର ପୀଠ କିମ୍ବା ଆଧାର ଅଟେ ଏବଂ ସମସ୍ତ ଅନନ୍ତ ଶୂନ୍ୟରୁ ଜନ୍ମ ହୋଇଛନ୍ତି। ସେଥିରେ ଲୟ ହେବା କାରଣରୁ ତାହାକୁ ଲିଙ୍ଗ କୁହାଗଲା। ବାତାବରଣ ସହିତ ଘୁରୁଥିବା ପୃଥିବୀ କିମ୍ବା ଅନନ୍ତ ବ୍ରହ୍ମାଣ୍ଡର ଅକ୍ଷ ହିଁ ଲିଙ୍ଗ ଅଟେ। ପୁରାଣରେ ଶିବଲିଙ୍ଗକୁ ବହୁ ଅନ୍ୟ ନାମରେ ମଧ୍ୟ ସମ୍ବୋଧିତ କରାଯାଇଛି, ଯେପରି ପ୍ରକାଶ ସ୍ତମ୍ଭ, ଅଗ୍ନିସ୍ତମ୍ଭ, ଊର୍ଜାସ୍ତମ୍ଭ, ବ୍ରହ୍ମାଣ୍ଡୀୟ ସ୍ତମ୍ଭ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଶିବଲିଙ୍ଗର ଗଠନ ଏକ ପରମାଣୁ ସଦୃଶ ଅଟେ। ଏହା ଶକ୍ତିର ଏକ ଅନନ୍ତ ଭଣ୍ଡାର ବୋଲି ବିଶ୍ୱାସ କରାଯାଏ। ଏହା ବିଶ୍ୱର ଚୁମ୍ବକୀୟ କ୍ଷେତ୍ରକୁ ଏକାଠି କରିବାରେ ସାହାଯ୍ୟ କରେ ଏବଂ ଏହା ସକାରାତ୍ମକ ଶକ୍ତିକୁ ଆକର୍ଷଣ କରେ। ଶିବଲିଙ୍ଗ ଉପରେ ସର୍ବଦା ଜଳାଭିଷେକ କରିବାର ମୁଖ୍ୟ କାରଣ ହେଉଛି ଏହା ଅତ୍ୟଧିକ ଶକ୍ତି ଏବଂ ଉତ୍ତପ୍ତ ତେଜ ନିର୍ଗତ କରିଥାଏ। ଶାନ୍ତ ରଖିବା ପାଇଁ ଜଳ ଏବଂ ବେଲପତ୍ର ଅର୍ପଣ କରାଯାଏ। ବିଶେଷ କରି ଜଳାଭିଷେକ ସମୟରେ ଏହା ଏକ ଶକ୍ତିଶାଳୀ ତରଙ୍ଗ ସୃଷ୍ଟି କରିଥାଏ।